ଆଜି ତ ବହୁତ ବଡ଼ ଖୁସିର ଦିନ ଥିଲା, ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ପୁରା ରେଡ଼ି ହେଇଯାଇଥିଲି। ମୋ ପୁଅକୁ ବି ରେଡ଼ି କରିଦେଇଥିଲି। ରେଡ଼ି ହେଇକି ମା ପୁଅ ମନ୍ଦିର ପଳେଇଥିଲୁ। ମନ୍ଦିର ପାଖକୁ ଯେହେତୁ ମୁଁ ସୁଟିଂ କରିପାରିନଥିଲି, କାହିଁକି ନା ଏଇଟା ଗାଁ ରାସ୍ତା। ଗାଁ ପାଖରେ ସୁଟିଂ କଲାବେଳକୁ ଲୋକମାନେ ହସିବେ, ଦେଖିବେ, ଲାଜ ମାଡ଼ିବ। ମୋତେ ତ ବହୁତ ଲାଜ ଲାଗେ ମୋବାଇଲ ଧରିକି ସୁଟ୍ କଲାବେଳକୁ। କିଏ ପଚାରିବ, "ତୁ କ'ଣ ପାଇଁ ସୁଟିଂ କରୁଛୁ?" ମୁଁ କହିବି, "ନା, ମୁଁ ଏଥିପାଇଁ।" ତ କହିଲା ବେଳକୁ ମୋତେ ବହୁତ ଜୋରରେ ଲାଜ ମାଡ଼େ। ଆଉ ଆଜି ବହୁତ ଦିନ ଖୁସି ଦିନ ଥିବାରୁ ମୁଁ ଗୋଟେ କ୍ଷୀରି ପାଇଁ ଆୟୋଜନ କରିଥିଲି। କିଛି ତ ଘରେ ନଥିଲା। ମଲ୍ଲିକ ବାବୁଙ୍କୁ କହିଦେଲି, ଟିକେ ଛେନା ଆଣିଦେଲେ। ଛେନା ଆଣିକି ମୁଁ ତାପରେ ପାୟସକୁ ଆରମ୍ଭ କରିଦେଇଥିଲି। ଦେଖୁନାହାନ୍ତି, କ୍ଷୀରକୁ ଆଗ ଫୁଟେଇ ଦେଲି। କ୍ଷୀର ଫୁଟେଇ ସାରିଲା ପରେ ଛେନା ପକେଇକି ତାକୁ ଗୋଳଉଛି। ଗୋଳଉ ଗୋଳଉ ମନେ ପଡ଼ିଲା, ଆରେ ହେଇ, ମିଲ୍କ ମେଡ଼୍ ତ ନାହିଁ। ମଲ୍ଲିକ ବାବୁଙ୍କୁ ତୁରନ୍ତ କହିଦେଲି, ମୋ ପାଇଁ ଗୋଟେ ଆଣିଦିଅ ମିଲ୍କ ମେଡ଼୍। ମୋତେ ଗାଳି କରିକି ରାଗିକି ପୁରା ପଞ୍ଚମ, "କାହିଁକି ତୁ ଯେତେବେଳେ ଆରମ୍ଭ କଲୁ, ମୋତେ କହିପାରିଲୁନି ମିଲ୍କ ମେଡ଼୍ ଆଣିବା ପାଇଁ?" ତାପରେ ଆଣିଦେଲେ ଗୋଟେ ମିଲ୍କ ମେଡ଼୍, ଗୋଟେ ମିନି ଛୋଟର। ଦେଖି ମୁଁ ତାକୁ ପକେଇକି ଘାଣ୍ଟି ଘୁଣ୍ଟି ଆଲମଣ୍ଡ, କାଜୁ, ଗୁଜୁରାତି ସବୁ ପକେଇକି ରେଡ଼ି କରିଦେଲି କ୍ଷୀରି। ଖୁସି ଖବରଟା କ'ଣ ସାଙ୍ଗମାନେ ଜାଣିଛନ୍ତି? ଏଇଟା ହେଉଛି ପ୍ରମୋସନ୍। ମଲ୍ଲିକ ବାବୁଙ୍କର ନୂଆ ପ୍ରମୋସନ୍ ହେଇଛି, ତ ସେଥିଲାଗି ଆଜି କ୍ଷୀରି ହେଇଛି ପ୍ରସ୍ତୁତ। ତ ଖାଇ ପିଇ ଦେଲୁ, ରେଡ଼ି କରିକି ଟିକେ କ୍ଷୀରି ଖାଇଦେଲୁ। କ୍ଷୀରି ଖାଇକି ବାହାରି ପଡ଼ିଲୁ ମନ୍ଦିର। ଦେଖୁନାହାନ୍ତି, ଆମେ ମନ୍ଦିରରେ କେମିତି ଚାଲିକି ଆସୁଛୁ। ଆଉ ସେଠି ତ ବଡ଼ ପୁଅ ନଥିଲା, ସେଥିଲାଗି ମୋର କିଏ ଭିଡ଼ିଓ ସୁଟ୍ କରିବ ସବୁ? ସେଥିପାଇଁ ଜଣକୁ କହିଥିଲି, ମୋର ଭିଡ଼ିଓ ସୁଟ୍ କରିଦେଲେ, ଯେହେତୁ କୁନି ପୁଅକୁ ଧରିକି ନେଇକି ସାଙ୍ଗରେ ଯାଇଥିଲୁ। ତାପରେ ବୁଲାବୁଲି ସାରି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିଲା ପରେ ଘରେ ରେଡ଼ି କରିଦେଇଥିଲି ଖାଇବା ପାଇଁ। ତାହେଲେ ଦେଖନ୍ତୁ, ୟାର ବନେଇ ଦେଇଛି ଖାଇବା ପାଇଁ ଭାତ, ଡାଲି, ବିନ୍ସ ଆଳୁ ଭଜା ଆଉ କଖାରୁ ଫୁଲ ବରା, କୋବି କଷା, ତା ସାଙ୍ଗକୁ ଆଳୁ ବରା। ଯଦି ମୋ ଲାଇକ୍ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।